ଲାଲଗଡ଼ରେ ପାଣି ମହରକ, ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗୋଲିଆଗୁଡ଼ାବାସୀ। ଜଙ୍ଗଲ ମଧ୍ୟରେ ଥିବା ଏହି ଗାଁରେ ମାଓ ଦମନ ହୋଇଛି ସତ, କିନ୍ତୁ ହୋଇପାରିନି ଗୋଲିଆଗୁଡ଼ାବାସୀଙ୍କ ସମସ୍ୟାର ସମାଧାନ। ଆଜି ବି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଗୋଲିଆଗୁଡ଼ା। ଗାଁରେ ଦୁଇଟି ନଳକୂପ ରହିଛି ସତ, ମାତ୍ର ସେଥିରୁ ଗୋଟିଏ ଅଚଳ ହୋଇଥିବା ବେଳେ ଗୋଟିଏରେ କାମ ଚଳାଉଛନ୍ତି ଗ୍ରାମବାସୀ। ଏଥିରୁ ମଧ୍ୟ ଆବଶ୍ୟକ ଅନୁଯାୟୀ ପାଣି ବାହାରୁନଥିବାରୁ ଜଳ କଷ୍ଟରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। ଗୋଟିଏ ହାଣ୍ଡି ପାଇଁ ଘଣ୍ଟା ଘଣ୍ଟା ଜଗିବାକୁ ପଡ଼ୁଛି ସେମାନଙ୍କୁ। ସେଥିପାଇଁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ସାବେରୀ ନଦୀରୁ ପାଣି ଆଣି ଚଳୁଛନ୍ତି ଗ୍ରାମବାସୀ। ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଆମେ ଆମକୁ ପାଣି ମିଳୁନାହିଁ, ଖାଇ ନାହିଁ କହନ୍ତି କାଲେ ବୋରିଂ ନସିଲେ ସେ ଗୋଲା ପାଣି ନିଗଲେ ତାକେ ଖାଇବୁ କି ଶୁଙ୍ଘାଇବୁ କି, ଆର ସେ ବୋରିଂ ବାଟେ କାଇ ସେ ଗାଡ଼ ବାଟ ଯିବୁ ସେ ପାଣି ଆଣିବୁ। ବଡ଼ ଦିଆ ବୋଲ ସେଡ଼କି ବେଲେ ଆଇ ଭାଇ ଲୋକ ମୋକେ ଦିଆ ତାକେ ଦିଆ ବୋଲ ଭାଇ ବଡ଼ ଦେଲେ ସେଠି କ'ଣ ପାସାରେ ଆ ନା ଦେବ। ଏତେ ହରିଆଣ କରିକିରି ଆମକୁ ସିଆଡ଼େ ଦେଇଛନ୍ତି ପାଣି, ଆମକୁ ଯଦି ପାଣି ନ ମିଳିବ ଆମେ ବଡ଼ ଦେବୁନି, କିଛି ପାଇଁ ଦେବୁନି ହେଲେ ଆମକୁ ତ ପାଣି ଦେବି ବୋଲି ଆମକୁ ସରକାର କହିଛନ୍ତି ଯୋଜନାରେ। ହେଲେ ଆମକୁ କେମିତି ଯୋଜନାକୁ ସାହାଯ୍ୟ କରିବାକୁ କେମିତି ଆମକୁ ଲଢ଼ିବାକୁ ପଡ଼ିବ। ମାଲକାନଗିରି ମାଥିଲି ବ୍ଲକ ମହୁପତ୍ର ପଞ୍ଚାୟତର ଗୋଲିଆଗୁଡ଼ା ଛତିଶଗଡ଼କୁ ଲାଗି ରହିଥିବା ଏହି ଗାଁ ଦିନେ ନକ୍ସଲ ପ୍ରବଣ ହୋଇଥିବାରୁ ସରକାରଙ୍କ ଯୋଜନା ଏଠାରେ ପହଞ୍ଚି ପାରୁନଥିଲା। ତେବେ BSF କ୍ୟାମ୍ପ ହେବା ପରଠାରୁ ନକ୍ସଲଙ୍କ ଗତିବିଧି ଆଉ ଦେଖିବାକୁ ମିଳୁନି, କିନ୍ତୁ ଗ୍ରାମବାସୀଙ୍କ ପାଖରେ ଆଜି ବି ସରକାରୀ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଗୋଟେ ଅଛି ମଲିଆ ପାଣି ହେଉଛନ୍ତି, ତାପରେ ଆମେ ବୋରିଂ ଟ୍ୟୁବୱେଲ୍ ନସିଲେ ନାହିଁ, ସେ ନଦୀରେ ନେଇକି ନଦୀରେ ଆଣିଛନ୍ତି କାହୁଛନ୍ତି ନଦୀରେ। ଆମକୁ ଯଦି ପାଣି ଦିଆ ନଦେଲେ ଆମେ ବୋଟ୍ ଦେବୁ ନାହିଁ। ଆମର ଗାଁରେ ପାଣି ନାହିଁ, ପାଣି ନାଇଁ ମିଳିଲା, ଏକି ବୋରିଂ ହେ ଯବ ବୋରିଂ ଗଡ଼ବଡ଼ ଯାତା ହେ ତ ଆମ ଲୋକ ନଦୀ ସେ ଲାତେ ପାଣି ପିତେ ହେଁ, ନାଇଁ ତୋ ଓଫାରା ଯାତେ ହେଁ ପାଣି କେ ଲିଏ। ପର ଓଫାରା ଜାନେ ବି ଜ୍ୟାଦା ଭିଡ଼ ହୋତା ହେ, ଆମ ଲୋକ ସବୁ ଦିନ ପାଣି ନାଇଁ ମିଳିଥା ହେ, ଥୋଡ଼ା ଥୋଡ଼ା ବଚା ବଚା କେ ବାଛି ପାଣି ପିତେ ହେଁ ଆମ ଲୋକ। ଖାଲି ପାଣି କାହିଁକି, ରାସ୍ତା ଆବାସ ଶିକ୍ଷା ଭଳି ମୌଳିକ ସୁବିଧା ଏଠାରେ ଅପହଞ୍ଚ। ମାଓ ଦମନ ସିନା ହୋଇଛି, କିନ୍ତୁ ପହଞ୍ଚି ପାରିନି ସରକାରୀ ଯୋଜନା। ଏବେ ବି ସରକାରୀ ସହାୟତା ଅପେକ୍ଷାରେ ଅଞ୍ଚଳବାସୀ। ଯଦି ଆଗାମୀ ଦିନରେ ଏମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆ ନଯାଏ ତାହେଲେ ଭୋଟ ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ମାଲକାନଗିରି କେନ୍ଦୁଗୁଡ଼ାର ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।